ଦେଶରେ ନୂଆ ତୈଳ ଭଣ୍ଡାର ସନ୍ଧାନ। ବଙ୍ଗୋପସାଗର କୃଷ୍ଣା ଗୋଦାବରୀ ବେସିନ୍ କାକିନାଡ଼ା ଉପକୂଳଠାରୁ 30 କିଲୋମିଟର ଦୂରରେ ତୈଳ ଭଣ୍ଡାର ଠାବ। ପ୍ରଥମଥର ପାଇଁ କରାଗଲା ଉତ୍ତୋଳନ। ଜୁନ୍ ସୁଦ୍ଧା ଦିନକୁ ଉତ୍ପାଦନ ହେବ 45,000 ବ୍ୟାରେଲ। ଭାରତ ସହ ସାରା ବିଶ୍ୱ ଦେଖିବ ଅଯୋଧ୍ୟା ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ଉତ୍ସବର ସିଧା ପ୍ରସାରଣ। ଟାଇମ୍ସ ସ୍କୋୟାରରେ ପ୍ରସାରଣ ହେବ ପ୍ରତିଷ୍ଠା ଉତ୍ସବ। ବିଦେଶରେ ବିଭିନ୍ନ ଭାରତୀୟ ଦୂତାବାସରେ ମଧ୍ୟ ହେବ ପ୍ରସାରଣ। ଏପଟେ ମନ୍ଦିର ଗର୍ଭଗୃହର ଚିତ୍ର ସୋସିଆଲ ମିଡ଼ିଆରେ ଜାରି କଲା ରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ। ଲାକ୍ଷାଦ୍ୱୀପକୁ ନେଇ ଭାରତରେ ମାଳଦ୍ୱୀପ ଝଡ଼। ଦିଲ୍ଲୀରେ ମାଳଦ୍ୱୀପ ହାଇକମିଶନରଙ୍କୁ ସମନ। ଆପତ୍ତିଜନକ ସୋସିଆଲ ମିଡ଼ିଆ ପୋଷ୍ଟ କରିଥିବା 3 ମନ୍ତ୍ରୀଙ୍କୁ ନିଲମ୍ବନ କଲେ ମାଳଦ୍ୱୀପ ସରକାର। ଏପଟେ ସୋସିଆଲ ମିଡ଼ିଆରେ ଟ୍ରେଣ୍ଡ କରୁଛି ବୟକଟ ମାଳଦ୍ୱୀପ। ମାଳଦ୍ୱୀପରେ ଛୁଟି କଟାଇବା ଯୋଜନା ବାତିଲ କରୁଛନ୍ତି ବହୁ ସଂଖ୍ୟାରେ ଭାରତୀୟ। ରାଜ୍ୟରେ ଶୀତ ସହ କଲବଲ କରୁଛି ଘନ କୁହୁଡ଼ି। 11 ତାରିଖ ଯାଏ କୁହୁଡ଼ି ସତର୍କତା ଜାରି କଲା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଦୃଶ୍ୟମାନ ଦୂରତା 50 ମିଟରରୁ କମ୍ ରହୁଥିବାରୁ ବଢ଼ୁଛି ଦୁର୍ଘଟଣା ଘଟିବାର ଆଶଙ୍କା। ସେପଟେ ପାହାଡ଼ିଆ ଅଞ୍ଚଳରେ ପ୍ରବଳ ଥଣ୍ଡା ଅନୁଭୂତ। ଏବଂ ଶୀତ ସହ ପର୍ଯ୍ୟଟନ କ୍ଷେତ୍ରକୁ ଛୁଟୁଛି ଲୋକଙ୍କ ଭିଡ଼। ପର୍ଯ୍ୟଟକଙ୍କୁ ଆକୃଷ୍ଟ କରୁଛି ପୂର୍ବ ଭାରତ ନଦୀ ଓ ସମୁଦ୍ରର ମିଳନସ୍ଥଳ। ପାରାଦ୍ୱୀପ ସମୁଦ୍ର ମୁହାଣରେ ସେଲ୍ଫି ନେବା ସହିତ ଜମୁଛି ବଣଭୋଜିର ଆସର। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।